ମୁଁ ଆଉ ଥରେ କହିପାରିବିନି ହେଲା। ହଁ କୁହ ଥରେ ମୁଁ କହିବିନି ବା। କ'ଣ କ'ଣ ପାଇଁ କହିବି? କହିବି ମୁଁ ରହିବିନି ତମ କତିରେ। ହଁ କ'ଣ ଦରକାର? ଡିଭୋର୍ସ। ଆଉ ତମ କତିରେ ରହିବାକୁ ମୋ ରାଗ ଚିଡୁଛି। ତମେ କିଛି କାମ ମାମ କରୁନ ମୋ ଉପରେ ଆସିକି ଗର ଗର ହଉଛ। ମୁଁ ଡିଭୋର୍ସ ଦେବି ତମକୁ। ହଁ ତାପରେ ନା ତାପରେ ନୁହଁ। ମୋ ତମେ ଝିଅ ବଡ଼ ହେଇଗଲେ ନା ନା ମୋ ଝିଅ କ୍ଷୀରଟା ଯେତେବେଳେ ହେଇଯିବ ଜାଣିବ ତାପରେ ତମ କତିରେ ମାସେ ରହିବ ମୋ କତିରେ ମାସେ। ତାପରେ ସେ ଯଦି କହିବ ମୁଁ ରହିବିନି ତମ କତିରେ ରହିବାକୁ ମନା କରିବ ଯଦି ତା ବାପା କତିରେ ତାହେଲେ ସେ ମୋ କତିରେ ସବୁଦିନ ରହିବ। ମୁଁ ତମ ଘରକୁ ଆସିବିନି। ତାପରେ ଆଉ କିଛି ନୁହଁ। ମୋ ନାଁରେ କେସ୍ ଫେସ୍? ହଁ ଯଦି ମୋ ଝିଅକୁ ତମେ ଜିଦି କରିକି ନେଇ ଆସିବ ତାହେଲେ ମୁଁ ତମ ନାଁରେ କେସ୍ କରିବି। ଆଉ କିଛି ନୁହଁ। ଏତିକି? ମୋତେ ଅନେଇଲ। ମୁଁ ତମକୁ ଅନେଇବାକୁ ଚାହୁଁନି। ମୁଁ ତମ କତିରୁ ପଳେଇବି। ପଡ଼ିଯିବ ମୋତେ ଆମ ଘରେ ଛାଡ଼ିଦିଅ। ତମ ଘରେ? ତମ ଘର କୋଉଠି? ମୋ ଘର ତମେ ଜାଣିନା କି? ମୁଁ ସିନା ଜାଣିଛି ଭିଡ଼ିଓରେ ଜାଣିନାହାନ୍ତି ନା ସେମାନେ। ତମ ଘରଟା କୋଉଠି? ତମେ ନିଜେ କହିଦଉନା ତମେ ଯେତେବେଳେ ଆଣିଲା ବେଳେ ତ ଘର ନେଇ ଆସିଥିଲ ତ? ହଁ ମୁଁ କହିପାରିବିନି ତମେ କୁହ। ମୁଁ କହିବିନି। କହୁନ ଟିକେ କୋଉଠି ତମ ଘର? ମୋ ଘର ଯାଜପୁର। ଜୋରେ କୁହ ଶୁଭିବନି। ନା। ଯାଜପୁର? ତମ ବାପା ନାଁ? ଏମିତି ତମେ ମୋ ବାପା ନାଁ ଜାଣିବାକୁ ଚାହୁଁଛ? ମୋ ବାପା ନାଁ ତମକୁ କାହିଁ କହିବି ମୁଁ? ମୁଁ ଜାଣିବାକୁ ଚାହୁଁନି ଭିଡ଼ିଓ ସେମାନେ କ'ଣ ମୋତେ ଆଣିଥିଲେ କି ତମେ ମୋତେ ଆଣିଥିଲ? ଆଉ ତମ ବୋଉଙ୍କ ନାଁ? ମୋ ବୋଉ ମୁଁ କାହା ନାଁ କହିବିନି। କାହା ନାଁ କହିବନି? ନା। ତମ ନାଁ କହିବନି କି ତମ ଘର ନାଁ କହିବନି। ତମ ଗାଁ ନାଁ ଖାଲି କହିବ ଯାଜପୁର। ହଁ। ଆଉ ଡିଭୋର୍ସ ହବ କୋଉଦିନ କାଗଜପତ୍ର ହବ? ଏବେ ଦେଇଦିଅ। ଏବେ କ'ଣ ମୋ ହାତର କଥା? କାଗଜପତ୍ର ହବ ଲେଖା ଲେଖି ହବ। ଯାଉନା କରିବ। କୋଉଦିନ କରିବା? ଏବେ ମୋତେ ଆମ ଘରେ ଛାଡ଼ି ଦେଇଥାଅ। ତମ କାଗଜପତ୍ର ହେଲେ ମୋତେ ଡାକିବ। ତମ ଘରେ ଛାଡ଼ିଦେବି? ତମ ଘରେ ତ ତମକୁ ରଖିବେ ତ? ମୋତେ ଅନେଇଲ ଟିକେ। ହଉ। ଆଉ କ'ଣ କହିବ ନା ଏତିକି? ଆଉ କ'ଣ କହିବାକୁ ଚାହୁଁଛ କୁହ? ମୁଁ କିଛି କହିବିନି। ଆଉ କ'ଣ ଯୌତୁକ ଦେଇଥିଲ କ'ଣ ଦେଇଥିଲ ସେଗୁରା ନେବ କି ନାହିଁ କହିବନି? ଆମର କିଛି ଯୌତୁକ କ'ଣ ତମେ ଆମକୁ ଦେବେ କି? ମୁଁ ଜାଣିଥିଲି ମୋତେ ଦେଇଦେବ ସବୁ। ହଁ ସେଇ କଥା ପଚାରୁଛି କହୁଛି ବା। ପୁଣି କହ ମୁଁ 2 ଲକ୍ଷ 5 ଲକ୍ଷ ଦେଇଥିଲି ମୋତେ ଦିଅ। ସେଇଟା ପୁଣି ଏଥିରେ ଜାଣିବା ଦରକାର ନା ଆଉ ମୁଁ କେତେ? ଏଠି ଆସିକି ଯାହା କାମ କରୁଛି କହିନି କ'ଣ ହେଲା କି? କ'ଣ ଜିନିଷ କ'ଣ ଦେଇଥିଲେ? ମୁଁ କହିବିନି। ପୁଣି ନେବ କେମିତି? ମୁଁ ଯାହା ଦେଇଥିଲେ ସେଇଆ ନେବି। କ'ଣ ଦେଇଥିଲ କହୁନା? ତମକୁ କାହିଁ କହିବି ମ? ଆଉ କାହାକୁ କହିବ? ମୁଁ କାହାକୁ କିଛି କହିବିନି। ଆଉ କାହାକୁ କହିବ? ନା ମୁଁ କହିବିନି। କୁହ ଟିକେ। କହୁନାହାନ୍ତି ଟିକେ କୁହ। ନା ବା କହିବିନି।